ପ୍ରଭୁଙ୍କର ମହାନାମର ଗୌରବ ପ୍ରଭୁ ଶିଶୁଙ୍କ ନାମରେ ସମଗ୍ର ଭାରତବାସୀମାନଙ୍କୁ ନମସ୍କାର ଜଣାଏ, ପ୍ରେଜ୍ ଦେଲଡ଼ ଜଣାଏ। ପବିତ୍ର ବାଇବଲ ପ୍ରକାଶ କରେ ଦ୍ୱିତୀୟ ବଂଶାବଳୀ ତାର ସାତ ପର୍ବ ଚଉଦ ପଦରେ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣ ଆପଣ କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ଏହି ଯେଉଁ ପ୍ରଭୁଙ୍କର ଆଜ୍ଞା, ତାହା ଆମମାନଙ୍କ ନିମନ୍ତେ, ଆମମାନଙ୍କର ଦେଶ ନିମନ୍ତେ, ଦେଶର ସୁସ୍ଥତା ନିମନ୍ତେ, ଏହି ପରିସ୍ଥିତିରେ ଯେଉଁ ସମସ୍ତ ଭୟ ଖେଳି ଯାଇଛି ସାରା ଦେଶରେ, ସାରା ପୃଥିବୀରେ ଯେଉଁ ମହାମାରୀ ଖେଳି ଯାଇଛି, ସେଥିନିମନ୍ତେ ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ ଆମମାନଙ୍କ ପ୍ରତ୍ୟେକଙ୍କୁ କୁହେ, ଆମ୍ଭେମାନେ ନମ୍ରତାର ସହ ପ୍ରାର୍ଥନା କରିବା। ଏହି ପଦକୁ ଲକ୍ଷ୍ୟ କରି ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା ଗୀତ ମାଧ୍ୟମରେ। ଯଦି ଆପଣମାନଙ୍କୁ ଏହି ଗୀତ ଭଲ ଲାଗେ, ତାହେଲେ ଆପଣମାନେ ମଧ୍ୟ ମୋ ସହିତ, ଆମମାନଙ୍କ ସହିତ ଆପଣମାନେ ଗୀତ ଗାଆନ୍ତୁ ଏବଂ ପ୍ରାର୍ଥନାର ସହ ଆପଣମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
সারা পৃথিবী নিবাসী যে রোগ নিমন্তে ভয় করুচন পিতা, সেই রোগ কাল যীশুক নাম অগ্রাহ্য করুচ। প্রভু যীশুক নামরে আম দেশের সুস্থতা আসু, প্রভু যীশুক নামরে আম দেশের সুস্থতা আসু। প্রভু তুমি সারা পৃথিবীরে সেই আশ্চর্য কার্য তুমি সাধন কর। আজি প্রভু আমি এই নিবেদন চরণ তলে অর্পণ করেছু। প্রভু তুমি দয়া কর, তুমি কৃপা কর, তুমি ক্ষমা কর, এবং সুস্থ সমস্ত গৌরব সমস্ত প্রশংসা মহিমা সম্ভ্রম তুমি দিয়ে যীশুঙ্ক নামরে প্রার্থনা উৎসর্গ করেছো।